ସେଦିନ ବସ୍ ଷ୍ଟପକୁ ତାକୁ ଛାଡ଼ିବାକୁ ଯାଇଥିଲି। ଯେବେ ସେ ମୋ ହାତକୁ ଜାବୁଡ଼ି ଧରିଥିଲା, ତା ହୃଦୟର କମ୍ପନ ମୋ ଛାତିକୁ ଥରଉଥିଲା। ଗଲାବେଳେ ଦେଖିଥିଲି ତା ଆଖିକୁ। ଲାଲୁଙ୍ଗର ପରଦା ତଳେ ସେ ତରଙ୍ଗର ଅଶ୍ରୁ ଜକେଇ ହେଇ ଆସିଥିଲା। ଯାଉ ଯାଉ କହିଲା, ପୁଣି କେବେ ଦେଖାହବା? ମୁଁ ଖାଲି ତା ନିରୀହ ମୁହଁକୁ ଚାହିଁ ରହିଥିଲି। ସେ ବାରମ୍ବାର ମୋତେ ପଚାରୁଥିଲା। ବସ୍ର ଝରକା କଡ଼ର ସେପାଖେ ତା ଆଖି ହଳକ ମୋତେ ଭିଡ଼ି ଧରିଥିଲା, ଆଉ ମୁଁ ବାହାରେ ତାକୁ ଆଲିଙ୍ଗନ କରୁଥିଲି। ସେ ସିନା କାନ୍ଦି ଦେଇଗଲା, ହେଲେ ମୋ ମନର କୋହ ବରଷା ହେଇ ବରସିଗଲା ବାହାରେ।